ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି 5:30ରେ ଫାଶି ହେବ। ଏବେ ମୁଁ ଜଷ୍ଟ 5 ବେଳେ ଭିଡ଼ିଓ ସୁଟ୍ କରୁଛି, ତେଣୁ ଆଉ ଅଧା ଘଣ୍ଟା ପରେ ଫାଶି ହେବ। ଏବେ ଆକ୍ଚୁଆଲି ଏମାନଙ୍କର ସବୁ ଯେଉଁ ବାକି ପ୍ରୋସିଜର୍ ଥାଏ ଆଉ ଉଠେଇବା ଗାଧାଗାଧି ଆକ୍ଚୁଆଲି ସରିଗଲାଣି, ତ ଜଷ୍ଟ ଫାଶି ଖୁଣ୍ଟ ପାଖକୁ ଯିବେ ଏମାନେ। ସୁପ୍ରିମକୋର୍ଟ ଯେଉଁ ରାତି ସାରା ଆକ୍ଚୁଆଲି ଖୋଲା ଅଛି ଆଜି ରାତିରେ, ପ୍ଲସ୍ ହାଇକୋର୍ଟ ବି, ଦିଲ୍ଲୀ ହାଇକୋର୍ଟ ବି ଖୋଲା ଅଛି। ଏସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ବି ଏପି ସିଂ ଚେଷ୍ଟା କରିଥିଲେ କେମିତି କ'ଣ ଯାହା ହେଲେ ଫାଇଲ୍ ଲଗେଇକି ଯାହା ହେଲେ ଏମାନଙ୍କୁ ଅର୍ଡ଼ର୍କୁ ଷ୍ଟେ କରିବେ, ବଟ୍ ହେଇପାରିନି। ଏଥିରେ ଆମେ କହିପାରିବା ନିର୍ଭୟାଙ୍କ ମାଆଙ୍କର ଜିତ୍ ହେଇଛି, ଯାହା ବି 7.5 ବର୍ଷ ହେଲାଣି ୱେଟ୍ କରିଥିଲେ, ତ ଆଜି ସକାଳୁ 5 ଆଉ ଅଧା ଘଣ୍ଟା ଭିତରେ ତ ରେଜଲ୍ଟ ମିଳିଯିବେ। ଘର ଲୋକ ବହୁତ ବି ଚେଷ୍ଟା କରିଥିଲେ, ଅକ୍ଷୟର ପୁଅ ହଉ ବାକି ଜିନିଷ ହଉ ସେମାନେ ଦେଖା କରିବା ପାଇଁ ଏମାନଙ୍କୁ, ବଟ୍ ଶେଷ ଇଚ୍ଛା ଆମେ ଦେଖିବାକୁ ଗଲେ ଏମାନଙ୍କୁ ଦିଆଗଲାନି। ଲାଷ୍ଟ ଟାଇମ୍ରେ ଯେଉଁ କଥା କୁହାହେଉଛି ଆଉ ତାଙ୍କ ଘର ଲୋକ ବି ଭେଟିବା ପାଇଁ ଦିଆହେଇନି, କରୋନା ଭୟ ହଉ ଅଲଗା କିଛି ଜିନିଷ ଦେଖେଇକି ତାଙ୍କୁ ଦିଆହେଇନି। ବଟ୍ ହଁ, ୟେସ୍, ମଲା ପରେ ସେମାନଙ୍କୁ ଶବ ହସ୍ତାନ୍ତର କରାହେବ। ତ ସମସ୍ତେ ଆକ୍ଚୁଆଲି ଜେଲ୍ ପ୍ରଶାସନ, ଡକ୍ଟର, ବାକି ଯେଉଁ ଯେତିକି ଅଥରିଟି ରହିବା କଥା ସମସ୍ତେ ଅଲରେଡ଼ି ଆସିସାରିଲେଣି ଅଲରେଡ଼ି ସେଠିକି, ତ କାମ ପ୍ରୋସିଜର୍ ଚାଲିଛି। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କୁ ଯେତିକି ବି ଲାଇଭ୍ ହେଇପାରିବ ମୁଁ ଦେବା ପାଇଁ, ତେଣୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।